ଆଉ ଯୌତୁକ ପଇସା ପାଇବ ପୁରସ୍କାର କାଳିଆ ମାନଙ୍କ ସାର୍ଟ ଛଡେଇକି ନେଇଯିବ ମୁଁ ଯଜ୍ଞ କରିବି ତ ମାସକୁ 70,000 ଦରମା କରୁଛି କାହିଁକି 2 ମାସେ ଦରମାରେ ଯଜ୍ଞ କରୁ କାଳିଆ ପଇସା ତୋର ନେଇକି କଣ ଯଜ୍ଞ କରୁ ମୁଁ ତ 4 ଦିନ ହେଲା ମରୁଛି ଗୋଟେ ଜାଗାରୁ 5,000 ନା ଶୁଣିକି ମୁଁ କାନ୍ଦିକି ମରୁଛି ବର୍ଷ ଯାକ ସବୁ କଣ ପାଳିଆ ଟଙ୍କା ନେଇକି ଖାଇକି ଯଜ୍ଞ କରିବ ସେ ଯଜ୍ଞରେ ମୂଲ୍ୟ ଅଛି ପାଳିଆ ତ ଅଶାନ୍ତି ହେଲେ ସେ ଯଜ୍ଞରେ ମୂଲ୍ୟ କଣ ଜଗତର ଯଜ୍ଞ କେବଳ ଗୋଟିଏ ଜାଗା ସେମିତି ଗୁରୁ ସେ ଗୁରୁଙ୍କୁ ଛାଡିଲେ ଆଉ କିଛି ନା ଗୁରୁ ତମର ଏଇଠି ନାହିଁ ତମେ ଯେତିକି ଅଛି ତମେ ଗାଜ କରୁଛି ତମେ ଗାଈକି ଏମିତି କରୁଛ ତମର ଯେତିକି ଅଛି ତମେ କରୁଛ ଆଉ ତମଠୁ ମୋର ଟିକେ ଅଧିକ ଅଛି ବୋଲି ତମ ଦେହକୁ ଯାଉନି ଆଉ ଜଗତରେ ଗୁରୁ ଯଦି କିଏ କହିବା ଜଗତରେ ଗୁରୁ କେତେ ପ୍ରକାର ଲାଚକ ପିତା ମାତା ଗୁରୁ ଆଉ ଦେବତା ବ୍ରାହ୍ମଣ ଏତିକି ମନେ ରଖନ୍ତୁ ଆଉ ଗୁରୁ ଶବ୍ଦ ଦରକାର ନାହିଁ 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 ଆମେ କହିବା ବାପା ଗୁରୁ ମା ଗୁରୁ ବ୍ରାହ୍ମଣ ଗୁରୁ କିଛି ନାହିଁ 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 ଚାରି ଜୀବନରେ ଯାହାକୁ ଗ୍ରହଣ କରୁ
ଗ୍ରହଣ ଯାହା ତୁ କଲ ସେ ତମ ଆଉ କିଛି ଶିଖିବା ଦରକାର ସାର୍କୁ ସାର୍ ନମସ୍କାର କହିବା ନାହିଁ ପ୍ରକୃତରେ ଜଣେ ଗ୍ରହଣ ବସିଛନ୍ତି ଭଗବାନ କୃଷ୍ଣ ଠିକ ଏତିକି ବେଳେ ପହଞ୍ଚିଛନ୍ତି ଦେବର୍ଷୀ ନାରାୟଣ ରୂପଟା କେମିତି ହେଇଛି ସବୁ ଗାୟକ ମାନେ ଗାଁ ଚତୁମଣି ମହାପାତ୍ରଙ୍କ ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ମୁଁ ତାହା ଗାଇବି ଦି ପଦ ଗାଇବି ମୋର ଜଣେ ବାପା ବସୁଛନ୍ତି କବି କବି କେତେ ମୋ ବହୁଚରଣ ମାନ ମୋ ବାପା କହି ହେଲା ବାରିଦ ବିଳାସ ଶିବରେ ପାଲା ଗାଉଥିଲି କୃଷ୍ଣର ରୂପ ବର୍ଣ୍ଣନା କଲାବେଳେ କହିଲେ କାହିଁ ମୁଁ ତ ଏଇ ଜିନିଷ ଲେଖିନି ମୁଁ କହିଲି ବହିକି ଚିରି ଦେଇକି ସବୁ ଚା ତିଆରି କରିକି ପିଇ ଦେଇ ଆପଣ ବହି ଲେଖିଛନ୍ତି ମତେ କହୁଛନ୍ତି ମୁଁ ଲେଖିନି ମୁଁ କହିଲି ଦେଖ ବାରିଦ ବିଳାସ କେସ୍ ତ ଏଇ ନମ୍ବର ପୃଷ୍ଠା ଅଛି ନା ନାହିଁ କୃଷ୍ଣ କବି ଲେଖିଥାଏ ସବୁ ତା ମନେ ରହିନଥାଏ ମୁଁ ଦୁଇ ଜଣ କବିଙ୍କି ଡାକୁଛି ଜଣେ କବିକେତନ ବହୁ ସାର୍ ଆଉ ଜଣେ ଅର୍ଜୁନ ଚରଣ ଭାଇ କଣ କହିଲେ ଫସଲ ତଳକୁ ବିଲୁକି ହେଲେ ବ୍ୟାକୁଳ ଆଉ ଆଜ୍ଞା କରିଲେ ଆଜ୍ଞା ଦଶ ଦିଗକୁ ଉତ୍କଳ କରିକି ଆଜ୍ଞା ବାହାରୁଛନ୍ତି ବାବା ଏମିତି ବାହାରୁଛନ୍ତି ଏମିତି କେମିତି ଦେବର ଶ୍ରୀ ନାରଦ ଗୋଟିଏ ଧାଡ଼ି ବୋଲା ଶୂନ୍ୟ ମଙ୍ଗର ରୁତି ସୁଚି ଜବ ଲେଲି ହଚି କବି ବିନୋଦ ପଡ଼ାର ଯୋଉ ସାରେ ବସୁଛନ୍ତି ତାଙ୍କ ବହି ବାରିଦ ବିଳାସ ଏଇ ଗୋଟିଏ ଭାଇ ପ୍ରମାଣ କରୁଛି ନାରଦ ବସିଛନ୍ତି ପହଞ୍ଚିଛି ନାରଦ ଭଗବାନ କୃଷ୍ଣ ଦେଖିଦେଲେ ତଥାପି ନୟାଗଡ ମାଟି ମାନେ ଏ ପଦଟା ନଗାଇଲେ ଛାତି ଭାଙ୍ଗି ସବୁ ଗାୟକ ମାନେ ଗାଁ ସେଠି ଦର୍ଶକ ସମାଜ ତୃତୀୟ ରଜନୀର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରୁଥିବା ଦୁଆସ ନାଟ ଗାୟକ ନୃସିଂହଚରଣ ହୋତାଙ୍କ ପାଲାଧାରାରେ ମୁଗ୍ଧ ହୋଇ ଧ୍ରୁବ ଭାଇ 50 ଟଙ୍କା ପୁରସ୍କୃତ କରିଛନ୍ତି ଯାହା ଗାୟକ ମହାଦେବ ତା ସାଧାରେ ଗ୍ରହଣ କରିବେ ଜୟ ଜଗନ୍ନାଥ ଆଉ କରବିନ୍ଦ ମୁଗୁଲିଙ୍କର ସେ ଶିଷ୍ୟ ସେତେବେଳେ ମୁଁ ବନ୍ଧୁ ପ୍ରଭାତ ସାରଙ୍କ ସହିତ ସେ ପାରିଆ ବହୁତ ଭେଟ ହୋଇଛି ଯାହା ବି ହେଉଛୁ ଧ୍ରୁବ ବାବୁ ଦେଇଛ ଯୁଗେ ଯୁଗେ ଧର୍ମ ହେଉଛି ଧ୍ରୁବ ଆଉ ସତ୍ୟ ହେଉଛି ଧ୍ରୁବ ଜଗନ୍ନାଥ ମୋର ମଙ୍ଗଳ କରନ୍ତୁ ଧ୍ରୁବ ବୋଲି ଆନନ୍ଦେ କବା ନାରଦ ଆସୁଛନ୍ତି ଗୋଟିଏ ପଦ ସବୁ ଗାୟକ ଗାଉଛନ୍ତି ଏ ପଦିକି ଛାଡି ହବନି ଆଜ୍ଞା ଆଜ୍ଞା ବିପଦ ଗାଇଲେ ସୁଦ୍ଧା ଇଏ ପଦକୁ ଛାଡିବାକୁ ମନ ନାହିଁ କଣ କହିଲେ କଲାରେ ବହି ସତି ମୁନି ସବୁ ଜାଣିଛନ୍ତି ମନ ନାହିଁ ଗାଇବ ନ ଗାଇଲେ ବି ଶାନ୍ତି ଲାଗିବ କାହିଁକି ନା ଘର କୁଢିଆ ଚାଉଳ ଯେତିକି ଭଲ ପାଇବ ବାହାର ବିକିଏଲ ଚାଉଳର ଦାମ 100 ଟଙ୍କା ଏତିକି ଭଲ ଲାଗିବ
ତେଣୁ ଇଏ ମୁଁ କୁଳିଆ ଚାଉଳରୁ ପଦେ ପକେଇ ଦେଉଛି ଆପଣଙ୍କ ହାଣ୍ଡି କଲାରେ ବହିଛନ୍ତି ବୁଲି
କହିବି ସତ କହିବି ନା ମିଛ କହିବି ସତ ମୋତେ ଘୁମ୍ପା ଆସୁନି ସତ କହୁଛି ବର୍ତ୍ତି ଗଲା କାରଣ ଘୁମ୍ପା ମୁଁ ଶିଖିଛି ଶିଖିନି କ'ଣ ଗୀତ କିନ୍ତୁ ହଁ ଘୁମ୍ପାଟି ହେଉଛି ନୟାଗଡ଼ ସାଇ ଖଣ୍ଡପଡ଼ା ହେଲାନି ଖଣ୍ଡପଡ଼ା ନୟାଗଡ଼ ନୟାଗଡ଼ ଦଶ କଲା ତା ଭିତରେ ବାଉଁଶରେ ତିଆରି କାଠରେ ତାର ଘିଣା ଗୀତା ଘିଣା ଗୀତା ତା ଘିଣା ଗୀତା ଗାଁରେ ମୋତେ କହନ୍ତୁ ଆପଣ ପାଲା ବନ୍ଧୁସର ମଞ୍ଚ ବହୁତ ପୁରୁଣା ହଁ ଆପଣମାନେ ମୁଁ ପିତୃ କରନ୍ତି ହେଲା ପୂଜନାଥର ପ୍ରସନ୍ନ ମାଙ୍କଠୁ କେମିତି ଭୂମିକା ଶୁଣୁଛ ପ୍ରହଲାଦ ସାହୁ କେବେ ଢୁମ୍ପା ଶୁଣୁଛୁ ବଳଭଦ୍ର ପଣ୍ଡାଙ୍କଠୁ କେବେ ଢୁମ୍ପା ଶୁଣୁଛୁ ନାଇଁ ଜଗନ୍ନାଥ ବେହେରାଠୁ କେବେ ଢୁମ୍ପା ଶୁଣୁଛୁ ନା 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 ଅମର ଦାସଙ୍କଠୁ କେବେ ଢୁମ୍ପା ଶୁଣୁଛୁ ନାଇଁ ନାଇଁ ହେଉଛି ନୟାଗଡ଼ ଘଣ୍ଡପଡ଼ା ସାହିତ୍ୟ ହେଲା ଓଡ଼ିଶା ଭିତରେ ପ୍ରବେଶ କରିଲେ ପାଲା ଜଗତରେ ଜଣେ ସେ ହେଉଛନ୍ତି ମୋର ପ୍ରଜା ପ୍ରଫୁଲ୍ଲ ଷଡ଼ଙ୍ଗୀ ହଁ ପ୍ରଫୁଲ୍ଲ ଷଡ଼ଙ୍ଗୀ ହୁଏନି ତାଙ୍କ ଦଳରେ ଦିଦି ମାରିଯା ପାଳିଆ ହେଲେ ସେତେବେଳେ ଲକ୍ଷ୍ମଣ ଭାଇ ବି ପାଳିଆ କାମ ହେଲା ପାଳିଆ ଯୋଗିଏ ପାଳିଆ ହେଲେ କହିବି ତୁ ଗୋଲ ସହି ଝିନା ତାରେ ବଲ ସହି ଏହା ହେଉଛି ବାଜାରି ଗାୟକ ଗାୟକ ତା ଭିତରେ ଯୋଉ କାଳିଆ ଦିଜର ଗୁଳ ହୋଇଛି ସେଇ ଗୁଡିକ ଧୂମ୍ପା ସଙ୍ଗୀତକୁ ମୌସୁମ କହିଲେ ମିଠା କରୁଛି ସବୁ ଦଳର କାଳିଆ ମୁଁ ଯାହା ମୋ ଭିତରେ କିଛି ନାହିଁ ସବୁ ଦଳ ଏ ପାରିବା ନାହିଁ ଆଜ୍ଞା ଆଉ ସଙ୍ଗୀତ ଗାଈ ତ ମାନି ଚାଲିବ ହୁଳହୁଳି ପକେଇଲା ବେଳେ ବରଗରି ଲୋ ବରଗରି ତୁମରେ ଧାତିନ ଥାଉ ମନରେ ସରଗରି ତୁନାତି ବର ଖାଇଲି ଘର ତୁନାତି ବନ୍ଧେଇ ଘରଟି ବନ୍ଧେଇ ମାନେ ଏଇ ଗୀତଟା ପାଇଁ ହଁ କୋଡ଼ିଏ ମିନିଟ ସମୟ ଯଦି ନୟାଗଡ଼ ଥିଲା ଖୋର୍ଦ୍ଧା ଜିଲ୍ଲା ପୁରୀ ଜିଲ୍ଲାରେ ପାଲା ହେଇ ତିନି ଘଣ୍ଟା ହଁ ଆମେ ଗୋଟିଏ ଗୀତ ବୋଧ ହୁଅନ୍ତି ପାଲା ମୁଁ ଏ ଗୀତ ଗୁଡାକ ଶିଖିଛି କିନ୍ତୁ ଏ ଗୀତରେ ମୋ ଆତ୍ମାଶାନ୍ତି ନାହିଁ କାରଣ ଯେତିକି ସମୟ ରହିବି ଶ୍ରୋତାଙ୍କ ଆଗରେ ଯଦି ଚାରିପଟ ଭ୍ରମ କହିଦେବି ଠାକୁର ମାନଙ୍କ ଦ୍ୱାରା ଜଗନ୍ନାଥକୁ ରୋଗାଯାଉଛି ପ୍ରଭୁ ସତରେ କଣ ଭକ୍ତର ଭଗବାନ ତମେ ହବନି ନାରାୟଣ
Thank you.